ରାତି ପୁରୁଷ କହିଲେ ରେ ମନ ତା ସର୍ବଦା ଗୋବିନ୍ଦ ହଉଛନ୍ତି ଶାନ୍ତି। କାହିଁକି ନା ସେ ଅଶରଣର ଶରଣ, ଦୀନଜନ ରକ୍ଷଣ, ଦୀନବନ୍ଧୁ ନାମ ବହିଛନ୍ତି, ଗତିକୁ ଗତି ଦେଇପାରୁଛନ୍ତି, କର୍ମକୁ କର୍ମ ଦେଇପାରନ୍ତି, ସେଇ ହଉଛନ୍ତି ନାରାୟଣ। ଏ ସଂସାର ମଧ୍ୟରେ ସାର ଶ୍ରେଷ୍ଠ ହଉଛି ଭଗବାନଙ୍କର ନାମ। ନାମ ବିନୁ ଅନ୍ୟ ଗତି କିଛି ହେଲେ ନାହିଁ। ହରିନାମ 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 ବଙ୍କେବେ ନାସ୍ତେବ ନାସ୍ତେବ ଗତିର ଅନ୍ୟଥା। ଭଜମନ କାଳିଆ ଧନ ଭଜିଲେ ଫେରିବେ, ଭଜିଲେ ଫେରିବେ ମାୟା ବନ୍ଧନ। ଭଜମନ କାଳିଆ ଧନ ଭଜିଲେ ଫେରିବେ ମାୟା ବନ୍ଧନ। ଭଜମନ କାଳିଆ ଧନ। ଚେତା ପୁରୁଷ କହିଲେ ରେ ମନ ସଦା ସର୍ବଦା ସେଇ ନାରାୟଣଙ୍କ ନାମକୁ ଭଜନ କର। ଭଜନ କର। କଲେ କଣ ହବ? କଣ ହେବ? ନାମକୁ ନେଇ ନାମରେ ମିଶାଇ, ନାମକୁ ନେଇ ନାମରେ ମିଶାଇ ପାରିଲେ ପାଇବୁ, ପାରିଲେ ପାଇବୁ ଅମରାସନ ମନ, ଅମରାସନ ଭଜମନ କାଳିଆ ଧନ। ଭଜିଲେ ପାଇବୁ ଅମରାସନ। ଭଜମନ କାଳିଆ ଧନ। ଯଦି ସେଇ ନାମକୁ ଅନାମକୁ ନେଇ ନାମରେ ମିଶେଇବ। ଆରେ ଅନାମ କଥା ତ ଆମେ କେହି ହେଲେ ଜାଣିନେ, ନାମ କଥା ଜାଣିଛେ। ଭଗବାନ କହିଲେ ଅନାମ ସୂତ୍ରକୁ ନ ପାଇ ପାରିଲେ ସଦା ସର୍ବଦା ନାମକୁ ଭଜନ କର।